ରାଜ୍ୟସଭା ପାଇଁ ମମତା ମହନ୍ତଙ୍କୁ ବିଜେଡି ପ୍ରାର୍ଥୀ କରିଛି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଏସ୍କେ ସତ୍ତା। ଚାରି ଜଣଙ୍କ ରାଜ୍ୟସଭା ପ୍ରାର୍ଥୀଙ୍କୁ ଘୋଷଣା କରିଛନ୍ତି। ସେ ମଧ୍ୟରେ ମୟୂରଭଞ୍ଜରୁ ମମତା ମହାନ୍ତଙ୍କ ନାଁ ଆସିଛି। ଆମ ସହିତ ଅଛନ୍ତି ମମତା ମହାନ୍ତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଆଉ କ'ଣ କହିବେ ଆଜି ଯେହେତୁ ଆପଣଙ୍କ ନାଁ ଆସିଛି, କେତେ ଖୁସି? ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେହେତୁ ସେ ଜଣେ କୁର୍ମୀ ମହିଳାଙ୍କୁ ତଥା ଓବିସି ମହିଳାଙ୍କୁ ଆଗକୁ ଆଣିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି। ପ୍ରାଥମିକତା ତ ରହିବ, ଯାହା ସବୁ ଅସୁବିଧା ରହିଛି ମୋ ନଜରକୁ ଯାହା ବି ଆସିବ ସବୁଗୁଡ଼ା ପ୍ରାୟ ମୁଁ ସକ୍ସେସ୍ କରିବି, ମାନେ ଆଟେମ୍ପ୍ଟ ନେବି, କେମିତି କ'ଣ ସକ୍ସେସ୍ ହେଇପାରିବ ଚେଷ୍ଟା କରିବି। ଆଉ ବିଶେଷ କରି ମହିଳାମାନଙ୍କୁ ଟିକେ ଅଧିକା ଅଗ୍ରାଧିକାର ଦେବି, ଯେ କି ତାଙ୍କର କେମିତି ସେମାନେ ଆହୁରି ଉପରକୁ ଯାଆନ୍ତୁ, କେମିତି କ'ଣ କାମ କରିକିନା ସେମାନେ ଟିକେ ଭଲ ସ୍ୱଚ୍ଛ ହୁଅନ୍ତୁ, ସେଟାକୁ ବି ମୁଁ ସବୁବେଳେ ଅଗ୍ରାଧିକାର ଦେବି। ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସେ ସବୁବେଳେ ମୁଁ କହି ଆସିଛନ୍ତି ମହିଳାଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି, ତେଣୁ ସିଏ ତାଙ୍କୁ ବହୁ ଅଶେଷ ଅଶେଷ ଧନ୍ୟବାଦ।